ଆପଣ ଯେଉଁ ପଚାରୁଛନ୍ତି, ଯେଉଁ ପିକ୍ଚର୍ ରିଲିଜ୍ ହେଉଛି ବର୍ତ୍ତମାନ ଚ୍ୟାନେଲ୍ ମାନଙ୍କରେ ନୂଆ ପିକ୍ଚର୍, ଆକ୍ଚୁଆଲି ସେଗୁଡ଼ା ସବୁ ଫିଚର୍ ଫିଲ୍ମ ନୁହେଁ। ଫିଚର୍ ଫିଲ୍ମ ମାତ୍ର ଗୋଟେ ଦୁଇଟିଆ ଭିତରେ ରିଲିଜ୍ ହୋଇଛି ଜାନୁଆରୀ ଠାରୁ, ଆ ଭିତରେ ଯେତିକି ହଲ୍ ଖୋଲିବା ପରଠାରୁ, କିନ୍ତୁ ଯେତକ ପିକ୍ଚର୍ ରିଲିଜ୍ ହୋଇଛି ସବୁ ଟେଲିଫିଲ୍ମ, ସବୁ ଟେଲିଫିଲ୍ମ। କାରଣ ତା'ର ସେନ୍ସର୍ ନାହିଁ କି କୌଣସି ଇଏ ନାହିଁ, ସେସବୁ ସିନେମା କମ୍ ବଜେଟ୍ରେ ସେମାନେ କରିକିରି ଗୋଟେ ପବ୍ଲିସିଟି ଦେଉଛନ୍ତି ଯେ ୱାର୍ଲ୍ଡ ପ୍ରିମିୟର ଫିଚର୍ ଫିଲ୍ମର ଇଏ ଦେଉଛନ୍ତି। ଆଜି ବି ପେପର୍ରେ ବାହାରିଛି ଦୁଇଟି ପିକ୍ଚର୍, କିନ୍ତୁ ସେଇଟା ଫିଚର୍ ଫିଲ୍ମ ନାହିଁ, ସେଇଟା ସେସବୁ ହେଉଛି ଟେଲିଫିଲ୍ମ, ଯେଉଁଟାକି ଲୋ ବଜେଟ୍ରେ ତିଆରି କରାହେଉଛି। ଲୋକ ଭାବୁଛନ୍ତି ଯେ ବଡ଼ ଧରଣର ଗୋଟେ ସିନେମା ଆସୁଛି, ସେ ଫିଲ୍ମଟା ହଲ୍ ବନ୍ଦ ଅଛି ବୋଲି ଏଥିରେ ରିଲିଜ୍ ହେଉଛି। ପ୍ରପର୍ ଫିଲ୍ମ ଆଉ ଟେଲିଫିଲ୍ମ, ଟେଲିଫିଲ୍ମଟା ମାନେ ଗୋଟେ 2 ଘଣ୍ଟାର ପିକ୍ଚର୍ ହେବ, ଆଉ ସେଇଟା ଟେଲିଭିଜନରେ ଟେଲିକାଷ୍ଟ ହେବ, ସେଇଟା ତା ପାଇଁ କ୍ୟାମେରା ସେହି ଭାବରେ ୟୁଜ୍ ହୁଏ, ତା'ର ଇନଫ୍ରାଷ୍ଟ୍ରକ୍ଚର୍ ସେହି ଭାବରେ ଥାଏ। କାହିଁକିନା ଗୋଟେ ବଡ଼ ଫିଚର୍ ଫିଲ୍ମ ପାଇଁ ଆମେ ଗୋଟେ କ୍ୟାମେରା ୟୁଜ୍ କଲେ 15,000 ଟଙ୍କା ପର୍ ଡେ କରୁଛୁ, ଇଏ ଯେଉଁ ସୁଟିଂ ହେଉଛି 5-6 ହଜାର ଟଙ୍କାର ଗୋଟେ କ୍ୟାମେରାରେ ସୁଟ୍ ହେବ। ଆଉ ଏଠି ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଚ୍ୟାନେଲ୍ ବାଲାଙ୍କୁ ବହୁତ ସୁଯୋଗ ମିଳିଛି। ଏ ସୁଯୋଗଟା ହେଉଛି କ'ଣ, ଆମେ ଯେଉଁ ବ୍ରାଣ୍ଡ ସବୁ ତିଆରି କରିଥିଲୁ ସେମାନେ ଯାଇକିରି ଏ ଶସ୍ତା 15 ଲକ୍ଷ ଭିତରେ କରିଦେଉଛନ୍ତି ସିନେମାଟିକି। କାହିଁକିନା ମନେ କରନ୍ତୁ ଆମେ ଗୋଟେ ନମ୍ବର୍ 1 ଡିରେକ୍ଟରକୁ ନେବୁ ଗୋଟେ କାମ କରିବା ପାଇଁ, ସେମାନେ 5 ଲକ୍ଷ, ଗୋଟେ ହିରୋ 10 ଲକ୍ଷ, ହିରୋଇନ୍ 5 ଲକ୍ଷ, ଏମାନେ କହିବେ ଏ ବ୍ରାଣ୍ଡ ଯେଉଁ ଆଜି ବୁଲୁଛନ୍ତି ଏ ବ୍ରାଣ୍ଡ ଆମରି ଭଳି ପ୍ରଡ୍ୟୁସର୍ମାନେ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏ ବ୍ରାଣ୍ଡ 15 ଲକ୍ଷ ଭିତରେ ସବୁ କରିକିରି ତାଙ୍କୁ ଦେଉଛନ୍ତି। ଆଉ ଏଇଟା ହେଲେ ଏଇଟା ବିଜନେସ୍ ପାଇଁ, ଚ୍ୟାନେଲ୍ ତାଙ୍କର ବିଜନେସ୍ ପାଇଁ କରିଛନ୍ତି, ସେତେବେଳେ ଦେଖୁଛନ୍ତି 1 ନମ୍ବର ବ୍ରାଣ୍ଡର ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ହିରୋ ହିରୋଇନ୍ ଯଦି ଆସୁଛନ୍ତି 15 ଭିତରେ, ସେ ପ୍ରଡ୍ୟୁସର୍ଠୁ କାହିଁ ଆଉ ପଇସା ଦେଇକିରି ଅଧିକା ପଇସା ଦେଇକିରି ଫିଲ୍ମଟାଏ କିଣିବେ, ତାଙ୍କର ଫିଲ୍ମ କିଣିବାର କିଛି ଆଉ ଆବଶ୍ୟକତା ପଡ଼ୁନି। ସିଏ ନିଜେ ବି ଫିଲ୍ମ ତିଆରି କରୁଥିଲେ 20 ଟଙ୍କା ଦେଇକିରି, ଏବେ କିନ୍ତୁ ସେମାନେ ଫିଲ୍ମ ତିଆରି କରିବା ବନ୍ଦ କରିଦେଲେ। ସିଏ ଦେଖିଲେ ଆମର 2 ଘଣ୍ଟାର ଗୋଟେ ସ୍ଲଟ୍ ପାଇଁ ଆମକୁ 15 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଆମର ମନିଟା ଅଧିକା ଆସିବ, TRPଟା ଅଧିକା ହେବ, କାରଣ ସବୁ ବ୍ରାଣ୍ଡ ଜିନିଷ ଆମକୁ ମିଳୁଛି ତା ଭିତରେ। କିନ୍ତୁ ଆମେ ସେଇ ବ୍ରାଣ୍ଡକୁ ନେଇ ଗୋଟେ ସିନେମା ତିଆରି କଲେ 20 ଟଙ୍କା ଖର୍ଚ୍ଚ କରିବୁ କି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, 70 ଲକ୍ଷ ତାଙ୍କ ପାଖକୁ ଗଲାବେଳକୁ ସେ କହିବେ 10 ଲକ୍ଷ ନେବ କି 12 ଲକ୍ଷ ନେବ, ଯେଉଁଟାକି ଆଗେ ସେ 40 ଲକ୍ଷ, 25 ଲକ୍ଷ କି 30 ଲକ୍ଷ ଦେଇ ନେଉଥିଲେ। ସେଥିପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ବର୍ତ୍ତମାନ ଡାଇରେକ୍ଟର ଆଉ ଆର୍ଟିଷ୍ଟ ଏଇମାନେ ହିଁ ଖାଇଦେଇଛନ୍ତି। ଯେଉଁମାନେ ଫିଲ୍ମ ଡାଇରେକ୍ଟର, ଫିଲ୍ମର ଆର୍ଟିଷ୍ଟ, ଫିଲ୍ମର ମ୍ୟୁଜିକ୍ ଦେଉଥିଲେ ଯେଉଁମାନେ, ସେମାନେ ଏଇଟାକୁ ଅତି ଶସ୍ତା ଭାବରେ କରିକିରି ଚ୍ୟାନେଲ୍ ବାଲାକୁ ଦେବା ଦ୍ୱାରା ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ସହଜେ ତ ଲୋକ ଆସୁନଥିଲେ, ହଲ୍ ବନ୍ଦ ହୋଇଯାଇଥିଲା, ତାପରେ ଏଇ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଧ୍ୱଂସ ହୋଇଯାଇଛି। ଆଉ ଫିଲ୍ମ ନାହିଁ, ଲୋକ ଯେଉଁ ଦେଖୁଛନ୍ତି ସେଇଟା ଟେଲିଫିଲ୍ମ ଦେଖୁଛନ୍ତି, ତା'ର ସେନ୍ସର୍ ନାହିଁ। ଯେଉଁ ଫିଲ୍ମଟି ବର୍ତ୍ତମାନ ସେମାନେ ଦେଖୁଛନ୍ତି ସେ ନା ସେନ୍ସର୍ ହେଉଛି, ସେମାନେ ପ୍ରତି ମାସରେ ଗୋଟେ ଧରି ନେଇଛନ୍ତି, କିଛି ଅଛନ୍ତି ଲୋକ ତାଙ୍କୁ ଧରେଇ ଦେଉଛନ୍ତି 15 ଲକ୍ଷ, ନେଇଯାଅ ଗୋଟେ ସିନେମା କରି ଆଣକୁ ଦିଅ, ଆମର ଏଇ ଆର୍ଟିଷ୍ଟ ରହିବେ, ତାଙ୍କର ଯାହା TRP ଆସୁଥିବ ଆସୁଥିବ, ତାଙ୍କର ଯାହା ଆର୍ଟ ଫାର୍ଟ ଯୋଗାଡ଼ କରିଦେଉଛନ୍ତି, ଯେହେତୁ ବ୍ରାଣ୍ଡ ଦେଖେଇଦେଲେ, ଏ ବ୍ରାଣ୍ଡ ସବୁ ଅଛନ୍ତି ମାନେ ଆର୍ଟ ବି ସେଇ ହିସାବରେ ଆସିଯିବ, ତାଙ୍କ ରୋଜଗାର ହେଉଛି, ସେମାନେ ବେନିଫିଟ୍ ରହୁଛନ୍ତି, ଇଣ୍ଡଷ୍ଟ୍ରିଟା ଧ୍ୱଂସ ପାଇଯିବ। ଆପରେ ନମସ୍କାର, ମୁଁ ରମେଶ ବାରିକ, ଫିଲ୍ମ ମେକର। ସବୁଠୁ ବଡ଼ କଥା ହେଉଛି ଏଇ ଲକଡାଉନରେ ମୁଁ ସବୁଠୁ ଅଧିକ ଫିଲ୍ମ କରିଛି। ମୋତେ ଲାଗିଲା ଯେ ଏତେ ଆର୍ଟିଷ୍ଟ ବସିଯିବେ ସାରା ଓଡ଼ିଶାରେ, ମୁଁ କିଛି ତା ପାଇଁ କରେ ଲୋକ, ସେ ସମୟ ପୁରା ଲକଡାଉନ ହୋଇଗଲା, ମୁଁ 7ଟି ଫିଲ୍ମ କଲି, ପୁରା ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କଲି ଯେ କରୋନା ଭଲ ହେବ, ରିଲିଜ୍ ହେବ ଫିଲ୍ମ। ତ ଷ୍ଟିଲ୍ କରୋନା ଯାଉନି କି ହଲ୍ ଖୋଲୁନି, ସବୁଠୁ ଦୁଃଖରେ ମୁଁ ଅଛି, ଏତେ ଦୁଃଖ। 8ଟା ମାନେ ଭାବନ୍ତୁ କରିବ 2 କ୍ରୋର୍ସ ଲଗେଇ ବସିଛି ଫିଲ୍ମରେ, ଯେମିତି କେବେ ହଲ୍ ଖୋଲିବ, ରିଲିଜ୍ ହେବ, ମୁଁ ପାଇବି ପଇସା। ତ ସେଇଟା ବହୁତ ଦୁଃଖଦାୟକ ଆମ ପାଇଁ, ଯେହେତୁ ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଉନି, ଆଉ ସମସ୍ତେ କେବେ କରୋନା ହେବ, କେବେ ଆମେ ଫିଲ୍ମ ରିଲିଜ୍ କରିବୁ, ପଇସା ପାଇବୁ। ଆଉ ରହିଲେ ଚ୍ୟାନେଲ୍ମାନେ, ସେମାନେ ଫିଲ୍ମ କରୁଛନ୍ତି ବହୁତ ଶସ୍ତାରେ, ଛୋଟ ଫିଲ୍ମ କରି ତାଙ୍କ ନିଜ ଅନୁସାରେ କରି ସେ ଦେଉଛନ୍ତି ଚ୍ୟାନେଲ୍ରେ ରିଲିଜ୍ କରି, ତାଙ୍କର ଫାଇଦା ହେଉଛି, ଆମମାନେ ଫିଲ୍ମ କରୁଛୁ, ଫାଇଦା ହେଉଛି ଚ୍ୟାନେଲ୍ମାନଙ୍କର। ଏଇଟା ବହୁତ ଆକ୍ଚୁଆଲି ଆମମାନଙ୍କୁ ଅସୁବିଧା ହେଉଛି, ଆମ କେବଳ ମୁଁ ନୁହଁ, ଆମ ଅଲ୍ ପ୍ରଡ୍ୟୁସର୍ମାନେ ସମସ୍ତେ ବହୁତ ଅଛନ୍ତି ଅସୁବିଧାରେ। ତାଙ୍କର କିଏ ଫିଲ୍ମରେ ବିଜନେସ୍ ହିଁ କରୁଛି, ଓନ୍ଲି ଫିଲ୍ମ ବିଜନେସ୍ କରୁଛି, ଯେ ଫିଲ୍ମ କଲେ ଚାଲିଲେ କିଛି ପଇସା ସେ କମେଇବେ,
କେବଳ ଏ ଯେଉଁ ଅଲ୍ ଚ୍ୟାନେଲ୍ ମାନେ ଏସବୁ ଫିଲ୍ମ କରିକି ସ୍ମଲ୍ କରିକି ତା ହଲ୍ରେ ଯେଉଁ ଲୋକମାନେ ଆସିବେ ହଲ୍ ଦେଖିବା ପାଇଁ ସେ ତ ଫିଲ୍ମ ହଲ୍ ସ୍ମଲ୍ ଫିଲ୍ମ କରିକି ଦେଖୁଛନ୍ତି ଟିଭିରେ ତ ଆମେ ସମସ୍ତେ ଅଲ୍ ପ୍ରଡ୍ୟୁସର୍ ମାନେ ବହୁତ ହଇରାଣ ହେଉଛୁ ଆକ୍ଚୁଆଲି ବହୁତ ଅସୁବିଧା ହେଉଛି। ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ। ନିଶ୍ଚିତ ଯେଉଁ କଥା କହିଲେ ଗୋଟେ ବହୁତ ଭଲ କଥା, କାରଣ ଯେଉଁ ସମୟରେ ଏଇ ଜିନିଷଟା ଆମକୁ କହିବାର ଗୋଟେ ପ୍ଲାଟଫର୍ମ ମିଳିନଥାଏ, ଆଜି ସେଇ ଜିନିଷଟା ବହୁତ ଦୁଃଖ ଲାଗୁଛି। ଗୋଟେ ଚଳଚ୍ଚିତ୍ର ମୁଁ ନିର୍ମାଣ କଲି, କିନ୍ତୁ ଏହି ସମୟରେ ଯେଉଁ ପୁଣି ସେକେଣ୍ଡ ଲହରୀ ଆସିଗଲା, ପୁଣି ସବୁକିଛି ବନ୍ଦ ରହିଛି। ତେଣୁ ଗୋଟିଏ ବଡ଼ ସଙ୍କଟ ବର୍ତ୍ତମାନ ପାଇଁ ପହଞ୍ଚିଛି, ଯେଉଁଟାକି ସବୁ କହୁଛନ୍ତି ସେ ଟେଲିଫିଲ୍ମ। ଆଉ ସେ ଟେଲିଫିଲ୍ମ ପାଇଁ ହିଁ ଆମେ ଯେଉଁ ଆଗକୁ ଯିବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା କରୁଥିଲୁ, ଆମେ ଅଲରେଡ଼ି ଭାଙ୍ଗି ପଡ଼ିଲୁଣି। ମାନେ ଆମେ ବି ଯେତେବେଳେ ଗୋଟେ ପ୍ରଯୋଜକ ପାଖରେ ପହଞ୍ଚୁଛୁ, ସିଏ ଆମକୁ କହୁଛି କେତେ ଟଙ୍କାରେ ତୁମେ କେତେ ବଜେଟ୍ରେ ଫିଲ୍ମ କରିବ। କାରଣ ଆମେ ଯେତେବେଳେ ଗୋଟେ ହଲ୍ ଫିଲ୍ମ ପାଇଁ ଆମେ ଚିନ୍ତା କରୁଛୁ, କାରଣ ସମସ୍ତେ ହିଁ ଜାଣିଛନ୍ତି ପାଖାପାଖି ଆଗ ସମୟରେ ଯଦି ଗୋଟେ 40-50 ଲକ୍ଷର ଯଦି ବଜେଟ୍ରେ ଫିଲ୍ମ ନ ହେଉଛି ତାହେଲେ ହେଇପାରୁନି। କିନ୍ତୁ ଏବେ ସମୟରେ ଯେଉଁ ଟେଲିଫିଲ୍ମ ଆସୁଛି ସେ 15 ଲକ୍ଷ 20 ଲକ୍ଷ ଭିତରେ ପାଖାପାଖି ହେଉଛି, ଆଉ ତାକୁ ପୁଣି ଭଲ ଭଲ ଯିଏକି ମୁଁ ତ ମାତ୍ର ଯେଉଁଟାକି କହିଲି ଆଜି ହିଁ ଆସିଛି ଏ ଚଳଚ୍ଚିତ୍ର ଜଗତକୁ ଗୋଟେ ନିର୍ଦ୍ଦେଶନା, ଯେଉଁଠି କିଛି ନୁହେଁ, କିନ୍ତୁ ମୋ ପୂର୍ବରୁ ଯେଉଁମାନେ ଅଛନ୍ତି ବଡ଼ ବଡ଼ ନିର୍ଦ୍ଦେଶକମାନେ ଅଛନ୍ତି, ସେଇମାନେ ଆସୁଛନ୍ତି, ସେଇ ପ୍ରଯୋଜକମାନଙ୍କ ସହିତ ରହିକି ହାତ ମିଳେଇକି କାମ କରୁଛନ୍ତି ଟେଲିଫିଲ୍ମ, ଯାହାଦ୍ୱାରା କିଛି ପ୍ରଯୋଜକମାନଙ୍କ ଉପରେ ଏ ପ୍ରଭାବ ବି ପଡ଼ୁଛି, ଆଉ ନିର୍ଦ୍ଦେଶକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। କାହିଁକିନା ଯେଉଁମାନେ ଅଣ୍ଟା ଭିଡ଼ିକି ନିର୍ମାଣ କରୁଛନ୍ତି ଫିଲ୍ମ, ସେ ରହିଯାଉଛି, ସେଇ ଭିତରେ ରହିଯାଉଛି, ଆଉ ଆମେ ଯଦି ଯାଉଛୁ ସେଇ ଜାଗାକୁ ଯାଉଛୁ, ସେଇ ଚ୍ୟାନେଲ୍ମାନଙ୍କୁ ଯାଉଛି ସେ ଫିଲ୍ମଟି ବିକ୍ରି କରିବା ପାଇଁ, ସେ କହୁଛନ୍ତି କିଏ ଅଛି ଷ୍ଟାରକାଷ୍ଟ, କିଏ ଅଛି ତୁମର, କିଏ ସିଙ୍ଗର, କିଏ ମ୍ୟୁଜିକ୍ ଦେଇଛନ୍ତି, ଆଉ ତୁମେ କେତେଟା ଫିଲ୍ମ ଚଳଚ୍ଚିତ୍ର ତୁମେ କଲଣି, ତ ଏଇସବୁ ପ୍ରଶ୍ନ ଆମକୁ ପଚାରୁଛନ୍ତି। ଯଦି ଆମେ ଫିଲ୍ମଟି କହୁଛୁ ନା ତୁମେ ଖାଲି ବଜାଅ, ନହେଲେ ତୁମକୁ 2 ଲକ୍ଷ ଦେବୁ, 5 ଲକ୍ଷ ଦେବୁ, ଯେଉଁଥିରେ ବହୁତ କଷ୍ଟ ହେଉଛି। ତେଣୁ ଆଗାମୀ ଦିନରେ ଯଦି ଏଇ ଯେଉଁ ରହୁଛି ସବୁ ଟେଲିଫିଲ୍ମ ଗୁଡ଼ାକ ରହୁଛି, ଯଦି ଏମିତି ଏଇ ପ୍ରଣାଳୀରେ ଚାଲିବ, ନିଶ୍ଚିତ ମାନେ ଆମ ଅଣ୍ଟା ବି ଭାଙ୍ଗି ପଡ଼ିବ। କାରଣ ଆମେ ଯେଉଁ ଗୋଟେ ଯୁବକ ହିସାବରେ ଆମର ଗୋଟେ ମନୋବଳ ଆଗକୁ ଯାଉଛି ଯେ ଆଗକୁ ଆମେ କିଛି ଚଳଚ୍ଚିତ୍ର କରିବୁ, ଆଉ ଦର୍ଶକମାନଙ୍କର ଯେଉଁ ଖୋରାକ ଯୋଗାଇ ପାରିବୁ, ସେଇଟା ନିଶ୍ଚିତ ଭାବରେ ମନୋବଳ ଭାଙ୍ଗି ଯାଉଛି। ତେଣୁ ସମସ୍ତଙ୍କୁ ସେଇ ଚ୍ୟାନେଲ୍ମାନଙ୍କୁ ବି ଅନୁରୋଧ କରିବୁ, ଯଦି ବି ଆପଣ ସେ ଟେଲିଫିଲ୍ମଟେ କରୁଛନ୍ତି, ଯେଉଁମାନେ କଷ୍ଟ କରିକି ଯେଉଁ ନିର୍ଦ୍ଦେଶକମାନେ କରୁଛନ୍ତି, ସେଠି ଯେଉଁ ରହୁଛି କେଉଁ ଷ୍ଟାରକାଷ୍ଟ ରହିଛନ୍ତି, କ'ଣ ଦେଖନ୍ତୁ ସବୁବେଳେ ଗୋଟେ ସମୟରେ ଗୋଟେ ଷ୍ଟୋରୀ ଦେଖନ୍ତୁ। ବହୁତ ସମୟ ସେ ଆମ ଓଡ଼ିଆ ଜଗତକୁ କୁହାଯାଉଛି କପି କପି, କାରଣ ଏଇଥିପାଇଁ କୁହାଯାଉଛି ଆମେ କପି କରୁଛନ୍ତି ବୋଲି ଡାଇରେକ୍ଟ ଆଣିକି ଥୋଇ ଦେଉଛନ୍ତି। ସେଇମାନଙ୍କୁ ହିଁ କୁହାଯାଉଛି ଯେ କି ଭଲ ଭଲ ନିର୍ଦ୍ଦେଶକ ହେଲେ ସେଇମାନେ, କିନ୍ତୁ ଆମେ ଯଦି ଗୋଟେ ମୌଳିକ କାହାଣୀ ନେଇକି ଯଦି କିଛି ନୂଆ ପିଲାଙ୍କୁ ଚାନ୍ସ ଦେଇକି ଗୋଟେ କାର୍ଯ୍ୟ କରୁଛୁ, ସେଇ ଜାଗାରେ ଆମକୁ କୁହାଯାଉଛି ଇଏ ପିଲାକୁ କିଏ ଦେଖିବ, କିନ୍ତୁ ଆମ ଷ୍ଟୋରିକି କେହି ଦେଖୁନାହାନ୍ତି, କେବଳ ସେ ଖୋଜୁଛନ୍ତି କିଏ ଷ୍ଟାରକାଷ୍ଟ ଅଛି, କିଏ କ'ଣ। ତେଣୁ ଏମିତି ଯେଉଁ ସବୁ ଜିନିଷ ରହିଛି ନିଶ୍ଚିତ ପ୍ରଭାବ ପକାଉଛି। ତେଣୁ ଆଗାମୀ ଦିନରେ ଏମିତି ଯଦି କିଛି ହଲ୍ ଖୋଲିବ, ସେଇ ହଲ୍କୁ ଦର୍ଶକମାନେ ପୁଣି ଯିବେ, ତେଣୁ ଆମର ବି ସେ ମନୋବଳ ଆସିବ, କାରଣ ହଲ୍ରେ ବସିକି ଦେଖିବାର ଗୋଟେ ମାହୋଲ ଅଲଗା ପ୍ରକାର ଥାଏ। ନିଶ୍ଚିତ ଭାବରେ ପୁଣି ଆମ ମନୋବଳ ଆସିବ, ଆଉ ସେଇ ଦର୍ଶକମାନଙ୍କ ଖୋରାକ ଯୋଗାଇବା ପାଇଁ ଆମେ ବି ଅଣ୍ଟା ଭିଡ଼ିବୁ ପୁଣି ଫିଲ୍ମ ନିର୍ମାଣ କରିବା ପାଇଁ।